ବିଜେଡିର ଖାସ ସେ ମୋର ପଇସା ଧରି କର ସେ ଫେରାର ଆର ମୋର ପଇସା ଥରେ ବି ନେଇ ବାନ୍ଧିବାର କୋଡ଼ିଏ ପଚିଶ ଟା ଲୋକ ନାନେ ପଇସା ଉଠେଇ ଦେଇକରି ସେ କେନ୍ ଭାଟକେ କେନ୍ ଭାଟେ ପଳେଇ ଯାଇଛି। ସରସ ରାଉତ ତାର ସ୍ୱାମୀ ପରମା ରାଉତ ଆର ତାର ପିଲା ହରିଶ୍ଚନ୍ଦ୍ର ରାଉତ ଫେରାର ହେଇଛନ୍। 420 ବିଜେଡି ନେତାଙ୍କୁ କିଏ ଦେଉଛି ସୁରକ୍ଷା? କାହା ଛତ୍ର ଛାଏରେ ଗରିବଙ୍କ ଲୁଟେରା ନେତା? ବିଜେଡି ନେତାଙ୍କ ଖାସ କନାରେ 28 ଲକ୍ଷର ଠକେଇ ଅଭିଯୋଗ। କାହା ଚାପରେ ବିଜେଡି ଛାତ୍ର ନେତାଙ୍କ ବିରୋଧରେ ହେଉନାହିଁ ଆକ୍ସନ? କରିତକର୍ମା ଛାତ୍ର ନେତା ହେଉଛନ୍ତି କଳାହାଣ୍ଡି ଜୟପାଟଣା ଥାନା ମୋହନଗୁଡ଼ା ଗାଁର ହରିଶ୍ଚନ୍ଦ୍ର ରାଉତ ଓରଫ ହରିଶ ରାଉତ, ବିଜୁ ଛାତ୍ର ଜନତା ଦଳର ସକ୍ରିୟ ସଭ୍ୟ, ବିଜେଡି ନେତାଙ୍କ ଏକଦମ ଫାଇଭ୍ଟି ସଚିବଙ୍କ ସହିତ ବି ତାଙ୍କ ଫଟୋ। ହରିଶଙ୍କ ନାଁରେ ଗରିବଙ୍କ ଟଙ୍କା ଲୁଟ୍ର ବଡ଼ ଅଭିଯୋଗ। ହରିଶ ଓ ତା ପରିବାର ଲୋକେ ମୋହନଗୁଡ଼ା ଗାଁରେ ଜନସେବା କେନ୍ଦ୍ର ଖୋଲିଥିଲେ। ବଡ଼ ବଡ଼ ନେତାଙ୍କ ସହ ଫଟୋ ଶାସକ ଦଳର ଛାତ୍ର ନେତା ବୋଲି ଲୋକ ବିଶ୍ୱାସକୁ ନେଲେ। ସରଳ ଗରିବ ଲୋକଙ୍କୁ ପ୍ରାୟ 28 ଲକ୍ଷ ଟଙ୍କାର ଚୂର୍ଣ୍ଣ ଲଗାଇଛନ୍ତି ହରିଶ ଓ ତାଙ୍କ ପରିବାର ଲୋକେ। ଥାନାରେ ମାମଲା ରୁଜୁ ହୋଇଛି, ତେବେ ପୋଲିସ କାହିଁକି ନେଉନାହିଁ ଆକ୍ସନ? କିଏ ଦେଉଛି ଲୁଟେରା ବିଜେଡି ନେତାଙ୍କୁ ସୁରକ୍ଷା? ମୋତେ ସେ କହିଥିଲା ଯେ ମୁଇଁ ତୋତେ ଦେବି ନା ଗ୍ରୁପ ହିସାବରେ ଗୋଟେ ଗୋଟେ କିସ୍ତି କରି ମାସକେ ମାସ ବାନ୍ଧିବି ବୋଲି କହିଥିଲା ସରସ ରାଉତ। ସେ ତ ସେ ଯେତେବେଳେ ମୁଇଁ ପଇସା ଉଠେଇ ଦେଲି ସେ ମୋର ପଇସା ଧରି କର ସେ ଫେରାର ଆର ମୋର ପଇସା ଥରେ ବି ନେଇ ବାନ୍ଧିପାରେ ସବୁ ଲୋକ ମିଶି 28 ଲକ୍ଷ କରୁଛନ୍। ଅଧିକ ବି ହେବା ସିନା କମ୍ ନେଇ ବିଭିନ୍ନ ଲୋକର ଭାତା ଟଙ୍କା କାଲିଆ ଯୋଜନା ଟଙ୍କା ଫିଙ୍ଗର ପ୍ରିଣ୍ଟରେ ସେ ତାର ଆକାଉଣ୍ଟ କେମିତି ଟ୍ରାନ୍ସଫର କିନେ ପଳେଇଛି। ଯେତେବେଳେ ମୁଁ ଚେକ୍ କରିଛନ୍ କହୁଛି ଯେ ତମ ପଇସା ନେଇ ପଡ଼ିଲା ବୋଲିକିନା। ସରସ ରାଉତ ତାର ସ୍ୱାମୀ ପରମା ରାଉତ ଆର ତାର ପିଲା ହରିଶ୍ଚନ୍ଦ୍ର ରାଉତ ଫେରାର ହେଇଛନ୍। 28 ଲକ୍ଷ ପାଖାପାଖି ଠିକିନା ଯାଇଛି। ଇମନେ ସଙ୍ଗ ସାଥୀ ହିସାବରେ ମୁଇଁ ପଇସା ବାନ୍ଧିବି ନା ଉଠେଇ ଦେବା ଲାଗେ ଗୋଟେ ଉଠେଇ ଦେଲା ଦୁଇଟା ଉଠେଇ ଦେଲା ତିନିଟା ଉଠେଇ ଦେଲା ଏମିତି କରି 20-25 ଲୋକ ନାନେ ପଇସା ଉଠେଇ ଦେଇକରି ସେ କେନ୍ ଭାଟକେ କେନ୍ ଭାଟେ ପଳେଇ ଯାଇଛି। ଏବେ ଯେନ୍ ଗ୍ରୁପ ବାଲା ଆସୁଛି ଆଜ୍ଞା, ତ ଯେନ୍ ମନକ ନାନେ ଉଠେଇ ଦେଇଛି ସେମାନେ କେ ସେ ଗ୍ରୁପ ବାଲା ଆସିକରି ହଇରାଣ କରୁଛି। ମୋହନଗୁଡ଼ା ଗାଁର ଡାଲିମ ବାଗ ଏବଂ ପ୍ରାୟ 15 ଜଣ SHG ଲେଡି ଗ୍ରୁପ ଆସିଥିଲେ ଆଉ ସେମାନଙ୍କର ଅଭିଯୋଗ କ୍ରମେ ଗୋଟେ କେସ୍ ହେଇଛି 142/23 ଏଗେନଷ୍ଟ ହରିଶ୍ଚନ୍ଦ୍ର ରାଉତ, ତାରମା ସାରସ ରାଉତ, ଅଲେରା ରାଉତ ଏବଂ ଆଉ ଜଣେ ଲଲିତା ରାଉତ। ଆଉ ଏ କେସ୍ର ବର୍ତ୍ତମାନ ଇନ୍ଭେଷ୍ଟିଗେସନ୍ ଚାଲୁଛି, ଆମେ ଖୁବ୍ ଶୀଘ୍ର ଦୋଷୀ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଗରିବଙ୍କ ଟଙ୍କା ଲୁଟୁଛନ୍ତି ବିଜେଡି ନେତା, ଚାଷୀଙ୍କ 18 କୋଟିର ସବସିଡି ଲୁଟ୍ର ଅଭିଯୋଗ ବିଜେଡି ବିଧାୟକ ସୁଧାଂଶୁ ପରିଡ଼ାଙ୍କ ନାଁରେ। ସବୁ ଜାଣିବି ଚୁପ ବିଜୁ ଜନତା ଦଳ, ପିସି ମଷ୍ଟଅପ୍ର ଉଡୁଛି ଧଜିଆ, ଭିଜିଲାନ୍ସ ରେଡ୍ କେବଳ ପବ୍ଲିସିଟି ଷ୍ଟଣ୍ଟ ବୋଲି ଅଭିଯୋଗ ହେଉଛି। ତଳୁତଳିଆଙ୍କ ଠାରୁ ଯଦି କୋଟି କୋଟିର ନଗଦ ଜବତ ହେଉଛି ତାହେଲେ ବଡ଼ବଡ଼ିଆଙ୍କ ପାଖରେ କେତେ ତାକୁ ନେଇ ଉଠିଛି ପ୍ରଶ୍ନ। ଛୋଟ ଛୋଟ ମାଛକୁ ଧରୁଛନ୍ତି, ଭୁବନେଶ୍ୱରରେ ବଡ଼ ବଡ଼ ମାଛ ଅଛନ୍ତି, ସେକ୍ରେଟେରିଏଟ୍ ଭିତରକୁ ଭିଜିଲାନ୍ସ ପଶିବା ପାଇଁ ତାର ସାହସ ଅଛି ତ? ଏଠି ଯେଉଁମାନେ ଶାସନ ସଚିବ ଅଛନ୍ତି, ଯେଉଁମାନେ 2-3 ବିଭାଗର ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ରାଜ୍ୟର ସମ୍ପତ୍ତିକୁ ଲୁଟ୍ କରୁଛନ୍ତି, କୋଟି କୋଟି ଟଙ୍କାର କାରବାର ହେଉଛି, ତାକୁ ଭିଜିଲାନ୍ସ ଧରୁଛି କି? କେବେ ବନ୍ଧାବେ ଗରିବଙ୍କ ଟଙ୍କା ଲୁଟେରା ବିଜେଡି ନେତା ହରିଶ? କେବେ ଗିରଫ ହେବେ ଚାଷୀ ଲୁଟେରା ବିଜେଡି ବିଧାୟକ ସୁଧାଂଶୁ ପରିଡ଼ା? ଆଇନ ତା ବାଟରେ ଯାଉଛି ତ? ଲାଞ୍ଚିଗଡ଼ରୁ ଭାରତ ବିଶ୍ୱଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।